ରାଜ୍ୟରେ ଭୟଙ୍କର ରୂପ ନେଲାଣି ଗ୍ରୀଷ୍ମତାପ। ମୁଣ୍ଡ ଫଟା ଖରା ସହ ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ପ୍ରବଳ ଖରାକୁ ଦେଖି ବଲାଙ୍ଗୀର ଜିଲ୍ଲାପାଳ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 18ରୁ 21 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ସମୟରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଖରା ଛୁଟି ନିଷ୍ପତ୍ତି ନେବ ପ୍ରଶାସନ। ତେବେ ଜିଲ୍ଲାପାଳମାନଙ୍କ ରିପୋର୍ଟ ଆଧାରରେ ଖରା ଛୁଟି ନିଷ୍ପତ୍ତି ନିଆଯିବ ବୋଲି ପୂର୍ବରୁ ସୂଚନା ଦେଇଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବର୍ତ୍ତମାନ ପ୍ରବଳ ଗରମ ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଖରାକୁ ଯେଉଁ OMDର ଯେଉଁ ତାଙ୍କର ଫୋରକାଷ୍ଟକୁ ନେଇକିରି ଏବେ ଗତକାଲି ବି ଗୋଟେ ଷ୍ଟେଟ୍ ଲେଭେଲ୍ ଗୋଟେ ହାଇ ଲେଭେଲ୍ ମିଟିଂ ହୋଇଥିଲା। ସେଥିରେ ବି ଡିସିସନ୍ ନିଆହେଇଛି ଯେ କଲେକ୍ଟରମାନଙ୍କୁ ବି ଅଲରେଡ଼ି ପାୱାର ଦିଆହେଇଛି, ଯେତେବେଳେ ଦରକାର ନିଜ ଡିଷ୍ଟ୍ରିକ୍ଟର ସିଚୁଏସନ୍ ଦେଖିକି ସେମାନେ ନିଜେ ଆକ୍ସନ୍ ନେଇପାରିବେ। ତେଣୁ ଆକର୍ଡ଼ିଙ୍ଗଲି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବି ଏବେ ଆମର ଯେଉଁ ଫୋରକାଷ୍ଟକୁ ଦେଖିକି ଆଗାମୀ 3-4 ଦିନ ପାଇଁ ଏବଭ୍ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯେଉଁ ତାପମାତ୍ରା ରହିବ ତାକୁ ଆଖି ଆଗରେ ରଖିକି ଆଜି ଆମ ଜିଲ୍ଲାପାଳ ବି ଅଲରେଡ଼ି ଆନାଉନ୍ସ କରିଦେଇଛନ୍ତି ଯେ ଆସନ୍ତାକାଲିଠୁ 18 ତାରିଖରୁ 21 ତାରିଖ ଯାଏଁ ଆମର ସବୁ ସ୍କୁଲ କଲେଜ ଅଙ୍ଗନବାଡ଼ି ସେଣ୍ଟର କ୍ଲୋଜ୍ ରହିବ। ତାପରେ 21 ତାରିଖ ପରେ ଯେଉଁ ପରବର୍ତ୍ତୀ ଯେଉଁ ଟେମ୍ପରେଚର ଦେଖିକି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ବିଦ୍ୟୁତ ଉପରେ ଜଷ୍ଟ ଏବେ ସରକାରଙ୍କ ତରଫରୁ ଗୋଟେ ଭିସି ନିଆଯାଇଥିଲା। ଏବେ ଜଷ୍ଟ ଆମେ ଭିସିରୁ ଉଠିକି ବି ଆସୁଛୁ। ଏଥିରେ ବି ସବୁ ଅଲ୍ ଯେଉଁ ଡିପାର୍ଟମେଣ୍ଟକୁ ଡକା ହେଇଥିଲା, ଏନର୍ଜି ଡିପାର୍ଟମେଣ୍ଟର, ଆଉ ତାଙ୍କର ଯେଉଁ ଯାହା ବି ଇସ୍ୟୁଜ୍ ରହିଛି ଇମିଡ଼ିଏଟଲି ସେଇଟା ରିଜଲ୍ଭ କରିବା ପାଇଁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି 24 ଘଣ୍ଟା ଭିତରେ। ଏବଂ ଆଗାମୀ ଦିନରେ ବି ଯେଉଁ ନୂଆ ପ୍ରୋଜେକ୍ଟ ଗୁଡ଼ାକ ଯେଉଁ ନିଆହେଇଛି ଯେଉଁଟା ଇମିଡ଼ିଏଟଲି ଇନଷ୍ଟଲ୍ କରିହେବ ତାକୁ ବି ଇମିଡ଼ିଏଟଲି ଇନଷ୍ଟଲ୍ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ପାଣି କଥା ବି ଆମର ତ ରିପେୟାର ମେଣ୍ଟେନାନ୍ସ ୱିଦିନ୍ 24 ଆୱାର ସେଇଟା ଆମର କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି। ଆଉ ସବୁ ଛକ ସବୁ ଜାଗାରେ ବି ଆମର ଜଳଛତ୍ର ସବୁ ଖୋଲା ହେଇଛି। ଆଉ ସଚେତନତା ବି ଲୋକଙ୍କୁ ସଚେତନତା ସୃଷ୍ଟି କରାଯାଉଛି। ଆପଣମାନଙ୍କ ମାଧ୍ୟମରେ ଆମେ ବି ସଚେତନ କରିବା ପାଇଁ ଆପଣମାନଙ୍କୁ ଆମେ ଅନୁରୋଧ ବି କରିଛୁ। ଏବଂ ଦିନ 11ରୁ 3ଟା ସୁଦ୍ଧା ନ ବାହାରିବା ପାଇଁ ସମସ୍ତଙ୍କୁ ଆମେ ପରାମର୍ଶ ବି ଦେଉଛୁ। ଏବଂ କ'ଣ କରିବେ କ'ଣ ନ କରିବେ ତା ପାଇଁ ସୂଚନାପତ୍ର ବି ଆମେ ସମସ୍ତଙ୍କ ମାଧ୍ୟମରେ ଦେଉଛୁ। ଆମେ ପୁରା ସତର୍କ ଅଛୁ। ଆମ ଯେକୌଣସି ମାନେ ଅବସ୍ଥା ଆସିଲେ ବି ଆମେ ରେଡିନେସ୍ରେ ଅଛୁ। ସେପଟେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦିନର ସର୍ବାଧିକ ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ସୂଚନା ଦିଆଯାଇଛି। 24 ଘଣ୍ଟା ପରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ତାତି ସ୍ଥିର ରହିବ। ଆଗାମୀ ସପ୍ତାହ ପାଇଁ ଉପକୂଳ ଜିଲ୍ଲା କଟକ, ପୁରୀ ସମେତ ଭୁବନେଶ୍ୱରରେ ତାପମାତ୍ରା 36ରୁ 40 ଡିଗ୍ରୀ ସେଲସିୟସ୍ ରହିବ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ଟିଟିଲାଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର ଏବଂ ଅନୁଗୁଳରେ ତାପମାତ୍ରା 40ରୁ 44 ଡିଗ୍ରୀ ସେଲସିୟସ୍ ରହିପାରେ। କିଛି ସ୍ଥାନରେ ଏହା 45 ଡିଗ୍ରୀ ମଧ୍ୟ ଛୁଇଁପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।